ସହରାଞ୍ଚଳ କଥା କହିବା ପୁରା 32 ୱାର୍ଡ ଏବଂ ସଦରର ଯେଉଁ 31 ପଞ୍ଚାୟତ ରହିଛି ସବୁଠି ସମାନ ଅବସ୍ଥା, କେଉଁଠି 15 ମିନିଟ୍, କେଉଁଠି 20 ମିନିଟ୍, ତ କେଉଁଠି ପୁଣି ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି। ଅର୍ଥାତ୍ ଅଘୋଷିତ ଭାବରେ ଗୋଟିଏ ପରଫେକ୍ଟ ଟାଇମ୍ ନ କରିକି କାଟି ଦିଆଯାଉଛି, ଯାହାଫଳରେ କି ଅଙ୍ଗୁଳି କମ୍ ଉଠିବ। କିନ୍ତୁ ଅନ୍ୟପଟେ ଆମେ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ କେମିତି ଆପଣଙ୍କ ଅଞ୍ଚଳରେ ଲାଇନ୍ କଟୁଛି କି ନାହିଁ। ଦେଖନ୍ତୁ, ପ୍ରଥମରୁ ମୁଁ କହିବାକୁ ଚାହିଁବି ଯେ ପୁରୀ ସହରରେ ଯେଉଁଭଳିଆ ବିକାଶ ନାଁରେ ପ୍ରଶାସନ ଓ ସରକାର ୱା ୱା ନେଉଛନ୍ତି, କିନ୍ତୁ ଏଠି ପୁରୀର ଜନସାଧାରଣମାନେ ପୁରୁଣା ଡିବି ଆଉ ଲଣ୍ଠନକୁ ସଜାଡ଼ିବା ଆରମ୍ଭ କଲେଣି। କାରଣ ଏଠି ଯେଉଁଭଳି ଭାବେ ପ୍ରତିଦିନ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି, ତା ଉପରେ ପ୍ରଶାସନ ଚୁପ୍ ବସିଛି ଏବଂ ଲାଗୁଛି ଯେମିତି ଯେ ପୁରୀ ପ୍ରଶାସନ, ଶକ୍ତି ମନ୍ତ୍ରୀ, ସରକାର ସମସ୍ତେ ଗୋଟେ ନୂଆ ଗୋଟେ ପ୍ଲାନ୍ କରୁଛନ୍ତି କିଛି। ପ୍ରତିଦିନ ଏମିତି ଲାଇନ୍ କାଟ କଲେ କେଉଁଠୁ କେଜାଣି ତାଙ୍କ ପାଖରେ ତାଙ୍କ ପକେଟକୁ ବୋଧେ ବିକାଶର ଧନ ଯିବ, ସେଥିପାଇଁ ଏ ଲାଇନ୍ କଟାଯାଉଛି ଆମର ମତ। ଦେଖନ୍ତୁ ଆଜ୍ଞା, ଏମିତି ଯେଉଁ କରିବା ଦ୍ୱାରା ଲାଇନ୍ କଟିବ, ବାରମ୍ବାର ଲାଇନ୍ କଟିବ, ଗୋଟେ ଲୋକ କେଉଁଠି ନା କେଉଁଠି ସାଧାରଣ ଲୋକଟେ ବାଧ୍ୟ ହେବ ଇଏ ଇନଭର୍ଟର କିଣିବା ପାଇଁ। ନାଇଁ, ଗୋଟେ ଜିନିଷ ହେଉଛି ସରକାରଙ୍କର ଲୋକସେବା ପ୍ରତି କୌଣସି ପ୍ରକାର ଗୁରୁତ୍ୱ ନାହିଁ। ଲୋକସେବା ଭବନଟିଏ ଖୋଲିଛନ୍ତି, କେବଳ ତାଙ୍କର ମନ୍ତ୍ରୀ, MLA, ଅଫିସର ଏଇମାନଙ୍କର ସେବା କରୁଛନ୍ତି, କମ୍ପାନୀମାନଙ୍କର ସେବା ନିଶ୍ଚିତ ଭାବରେ କରୁଛନ୍ତି। କାହିଁକିନା କମ୍ପାନୀ ଆଉ ସରକାରଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ଯେଉଁ ସୁନ୍ଦର ଭାବ ବିନିମୟ ଅଛି, ତାହା ତ ଜନସାଧାରଣ ଆଖିରେ ଜଳଜଳି ଦେଖାଯାଉଛି। ଓଡ଼ିଶାରେ ବିଦ୍ୟୁତ୍ର ଅଭାବ ନାହିଁ, ତାହେଲେ ଲୋକ ବିଦ୍ୟୁତ୍ ଦର ବଢ଼ୁଛି କିନ୍ତୁ ଲୋକ ବିଦ୍ୟୁତ୍ ପାଉନାହାନ୍ତି। 4-4 ଘଣ୍ଟା, 5-5 ଘଣ୍ଟା ଅଘୋଷିତ ଲାଇନ୍ କାଟିବା ଫଳରେ ସେ ଘରେ ଯେଉଁ 92 ବର୍ଷର ବୃଦ୍ଧ ବା 2 ବର୍ଷର ଛୁଆ ବା 6 ମାସର ଛୁଆ ଯେଉଁମାନେ ରହିଲେ ଘରେ, ସେମାନେ ଯେଉଁ ପ୍ରକାର ଆଉଟୁ ପାଉଟୁ ହେଉଛନ୍ତି, ଖାଣ୍ଟି ଓଡ଼ିଆରେ କହିଲି ଆପଣଙ୍କୁ, ସେ ଦୃଶ୍ୟ ଆପଣ ଦେଖିପାରିବେନି। ତେଣୁ ଲୋକ କାହିଁକି କଷ୍ଟ ସହିବେ? ଲୋକ ତ ପଇସା ଦେଉଛନ୍ତି, ତମେ ତ ଅତ୍ୟଧିକ ରେଟ୍ ବି ନେଉଛ। ତମେ କ'ଣ ସମ୍ପର୍କ ରଖୁଛ ଟାଟା କମ୍ପାନୀ ସାଙ୍ଗରେ? ତମେ ତ ପୁରୀଟାକୁ ଟାଟା କମ୍ପାନୀ ବିକିଦେଲ, ତମେ ଲାଇନ୍ରେ ବିକିଦେଲ, ରୋଡ଼ ଘାଟରେ ବିକିଦେଲ, ଜଗନ୍ନାଥଙ୍କୁ ବିକିଦେଲ, ମନ୍ଦିର ପରିକ୍ରମା ଚାବି ଟାଟାକୁ ଦେଇଦେଲ, କେବଳ ବାକି ଚାହିଁବି। ଗୋଟେ ଲୋକ ଯେତେବେଳେ ଲାଇନ୍ କଟିବ, ଇଏ ଯେଉଁଭଳିଆ ଗୁଳୁଗୁଳି ହେଉଛି, ୟାକୁ ଠୁ ବଞ୍ଚିବାକୁ କ'ଣ କରିବ? ବେଶୀ ଠୁ ବେଶୀ ଇନଭର୍ଟର କିଣିବ, ଯଦି ପଇସା ନଥିବ EMI କିଣିବ, କିଛି ନାହିଁ। ଲୋକ ସନ୍ଷ୍ଟ୍ରୋକ୍ରେ ମରିବେ, ସମସ୍ତଙ୍କର ସେ ତାକତ ନାହିଁ ଯେ ଇନଭର୍ଟର କିଣିପାରିବେ। ଗୋଟେ ଗରିବ ଲୋକ 200 ଟଙ୍କା ସେ ଇଲେକ୍ଟ୍ରି ବିଲ୍ ଦେଇପାରୁନି, ସେ ଗୋଟେ ଇନଭର୍ଟର କେଉଁଠୁ କିଣିବ? ତେଣୁ ସେଇଟା ଗୋଟେ ଅଜବ କଥା। କିନ୍ତୁ ସରକାର ନିଶ୍ଚିତ ପ୍ରକାର ଯେଉଁ ଆମେ ଦେଖୁଛେ ଯେ ପ୍ରତ୍ୟେକ ଅଞ୍ଚଳ, ଏଠି ଆପଣଙ୍କ ପାଖକୁ ଯିବି, ଆପଣଙ୍କ ଅଞ୍ଚଳରେ ବି ସେଇ ସମାନ ଅବସ୍ଥା ବର୍ତ୍ତମାନ? ଆଜ୍ଞା, ଦେଖୁଛନ୍ତି ଆପଣ, ବିଦ୍ୟୁତ୍ ଆମର, ବିଜୁଳି ଆମର ବହୁତ ବଡ଼ ସମସ୍ୟାର ରୂପ ନେଇଛି। ନିଜେ ମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ବିଜୁଳି ପାୱାର କଟ୍ ହେବନି, କିନ୍ତୁ ବର୍ତ୍ତମାନ ଗଳିକନ୍ଦରୁ ଲାଇଟ୍ କଟୁଛି। ଆପଣମାନେ ଜାଣୁଥିବେ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି,